ମୌସୁମୀର ପ୍ରଥମ ବର୍ଷାରେ ଉବୁଡୁବୁ ହେଲାଣି ଆମର ଜୁରାଗାଡ଼ିଆ ହାଟିଂ, ଯାହାକି ପ୍ରଥମ ବର୍ଷାରେ ଏହି ପ୍ରକାର ଅବସ୍ଥା ହେଇଛି। ତ ଆଗକୁ ଲଗାଣ ବର୍ଷା ରହିଛି। ଲଗାଣ ବର୍ଷାରେ ଯଦି କ'ଣ ହେବ, ତାହା ହିଁ ପରବର୍ତ୍ତୀ ସମୟ କହିବ। ତ ଆପଣମାନେ ଦେଖିପାରୁଥିବେ କେମିତି ଅବସ୍ଥାରେ ଏଇ ନୂଆତା ପଞ୍ଚାୟତର ଜୁରାଗାଡ଼ିଆ ଗ୍ରାମ ତଥା ଜୁରାଗାଡ଼ିଆ ହାଟିଂ ସାହି, ଯେଉଁଠାରେ କି ପ୍ରାୟ ଏଠାରେ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ଲୋକ ବସବାସ କରୁଛନ୍ତି ଓ ଏଇ ବସବାସ କରିବା ସମୟରେ ପାଣିରେ ବୁଡ଼ି ରହିଛି ପ୍ରାୟ 50ରୁ ଉର୍ଦ୍ଧ୍ୱ ଘର, ଯେଉଁଠାରେ କି ଲୋକମାନେ, ଛୋଟ ଛୋଟ ଛୁଆମାନେ, ସ୍ତ୍ରୀ ଲୋକ, ଗର୍ଭବତୀ ମହିଳାମାନେ ରହିଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖି ଆଜି ଆର୍ I ମହୋଦୟ ସାର୍ ପ୍ରଶାସନ ପକ୍ଷରୁ ଆସିଥିଲେ ଓ ବିଭିନ୍ନ ପ୍ରକାର ତଦାରଖ କରିଛନ୍ତି। ତାଙ୍କର ଅଭିଯୋଗ କ'ଣ ଅଛି ଓ ଏଇ ପ୍ରକାର ସବୁବେଳେ ଚଳୁଥିଲେ କି ଆଜି ପ୍ରଥମ ଥର ପାଇଁ ଏମିତି ଲଗାଣ ବର୍ଷା ହେଇଛି, ଆମେ ଥିବା ସ୍ଥାନୀୟ ଲୋକଙ୍କ ଠାରୁ କିଛି ମତାମତ ନେବା, ସେ କ'ଣ କହିବା ପାଇଁ ଚାହିଁବେ ଏଇ ପାଣି ନେଇ। ଆପଣଙ୍କ ନାଁଟା? ମୋ ନାଁ ସବିତା ମହାକୁଡ଼। ଆଜି ଯେଉଁ ଆପଣ ପାଣି ଘେରରେ ଅଛନ୍ତି, ଏଇଟା କେତେ ଦିନ ହେଲାଣି ପାଣି ଘେରରେ ଅଛନ୍ତି? ଏଇଟା କାଲି ବର୍ଷା ହେଲା, ଯେଉଁ ଆଗ ବର୍ଷାରେ ଏତେ ପହଞ୍ଚି ନଥିଲା। କାଲି ଯେଉଁ ବର୍ଷା ହେଲା, ଗୋଟେ ରାତି ବର୍ଷାରେ ତ ଏତିକି, ଆଉ ତ ଏବେ କିଛି ହେଇନି ବର୍ଷା। ପ୍ରାୟ କେତେ ଘର ଅଛନ୍ତି ଏଠି? ଏଠି ଆମର 400 ପାଖାପାଖି, 400ରୁ ଉପରେ ଅଛନ୍ତି ଲୋକ। ତ ଏବେ ଘର। କେମିତି କ'ଣ ଯୋଉ କେମିତି ଚଳିବୁ? କାଲିଠୁ ଭୋକ ଉପାସରେ ରହିଛୁ। ଛୁଆ, ଟିକି ଟିକି ଛୁଆ ପିଲା, ଗର୍ଭବତୀ ମା, ବୁଢ଼ୀ, ବେମାରୀ ସବୁ ରହିଛୁ ସେମିତି। ଖିଆ ନାହିଁ, ପିଆ ନାହିଁ, ଶୁଆ ନାହିଁ, କିଛି ନାହିଁ ଏମିତି। ଆଉ କ'ଣ କରିବୁ? କୁଆଡ଼େ ଯିବୁ ରାତି ଅନ୍ଧାରେ ଆମେ? ତ ଏଇ ଯେଉଁ ପାଣି ହବାର କାରଣ କ'ଣ ଭାବୁଛନ୍ତି? ଏଇ ପାଣି ହେବା କାରଣ ହେଲା ଆମର ଯେଉଁ ପୋଲ ଛାଡ଼ିଥିଲା ତିନିଟା, ସେଇଟାକୁ ଆମର ବନ୍ଦ କରିଦେଲେ ମାଟି ପକେଇକିରି। ଆମେ ତାଙ୍କୁ କହିଥିଲୁ, ସାର୍, ଆମକୁ ଏଇଠି ଟିକେ ବାଟ ଛାଡ଼ିଦେବେ, ପାଣି ଆଗରୁ ଯେମିତି ଯାଉଥିଲା ସେମିତି ଆମର ପାଣି ଯିବ, ଆଉ ଆମର କିଛି ନାହିଁ। ସେତିକି ତାକୁ କହିଥିଲୁ। ସେ କହିଲା, ମୁଁ ଜାଣିନି କେଉଁ ସିଧା ପାଣି ଯିବ, କ'ଣ ଯିବ, ମୁଁ ଠିକା ନେଇନି। ସେମିତି ଆମକୁ ସେ ଧମକ ଦେଲା। ଏବେ ତ ଆମେ ଜଣଙ୍କଠୁ ତ ମତାମତ ନେଲେ ଯେ ସେ କାହିଁକି ଏଇ ପାଣି ଘେରରେ ଅଛନ୍ତି ଓ ଏବେ ଆମ ପାଖରେ ଆଉ ଜଣେ ବନ୍ଧୁ ଅଛନ୍ତି, ତାଙ୍କଠାରୁ ବି କିଛି ମତାମତ ନେବା ଯେ ସେ କାହିଁକି ଏଇ ପାଣି ଘେରରେ ଅଛନ୍ତି ଆଉ କାହାକୁ କାହାକୁ ଅଭିଯୋଗ କରିଛନ୍ତି। ଆପଣଙ୍କ ନାଁଟା? ଠାକୁର ଟୋଡ଼। ଏଇଠି ଆପଣ କେତେ ବର୍ଷ ହେଲାଣି ବସବାସ କଲେଣି? ସାର୍, ବହୁତ ବର୍ଷ ହେଲା। ଆଚ୍ଛା, ଆପଣ ଯେଉଁ ବସବାସ କରିବା ଭିତରେ ପ୍ରଥମରୁ ଆଗରୁ କେବେ ଏଇ ପାଣି ଘେରରେ ଏମିତି ଅବସ୍ଥା ହେଇଥିଲା କି? ନାହିଁ, କେବେ କେମିତି ଏମିତି କ'ଣ ହେଇନି। କେମିତି କ'ଣ ଏମିତି ଏଇ ଅବସ୍ଥା ହେଲା? ବର୍ଷାରେ ଏମିତି ହେଲା। ଏଇ ବର୍ଷାରେ ହେଉଥିଲା? ହଁ। କାହିଁ, କାରଣ କ'ଣ? କାରଣ ଯେ ପୋଲଟା ବନ୍ଦ କରିଦେଲା ଏନ୍ଏଚ୍ରେ, ଆଉ ପାଣି ତ ଯାଉନି, ଆଉ ଏବେ ତ ଘର ବୁଡ଼ିଗଲା ଆଉ। ଏଇ ଯେଉଁ ପାଣି ଘେର ନେଇ କୌଣସି ଅଧିକାରୀ ଆସିଥିଲେ କି? ହଁ ସାର୍, ଆସିଥିଲା। ଆର୍ I sir ଆସିଥିଲା। ସିଏ କହିଛନ୍ତି ଆମେ କାଲି ଦେଖିବା। ତ ଆପଣଙ୍କ ଏଥିରେ କ'ଣ ଭାବୁଛନ୍ତି ଯେ କାଲି କାମ ହେଇଯିବ ବୋଲି? କାମ ହେବ ବୋଲି ତ କହୁଛନ୍ତି। ହେବ କି ନାହିଁ, ଆମେ ବି ତ ଏତେ ଗ୍ୟାରେଣ୍ଟି କହିପାରୁନୁ। ଯଦି ନ ହୁଏ କ'ଣ କରିବେ? ହେ, ବୁଡ଼ିଯିବ ଘରକୁ, ଆଉ କୁଆଡ଼େ ଯିବୁ ଆମେ? ତ ଆମେ ତ ଏବେ ସ୍ଥାନୀୟ ଲୋକଙ୍କ ଠାରୁ ତ ଅବଗତ ଦେଖୁଛନ୍ତି, ଆପଣମାନଙ୍କ ସାମ୍ନାରେ ଦେଖିଥିବେ କେମିତି କେମିତି ଛୋଟ ଛୋଟ ଛୁଆଠୁ ଆରମ୍ଭ କରି ଗର୍ଭବତୀ ମହିଳାଠୁ ଆରମ୍ଭ କରି ବୁଢ଼ା ବୁଢ଼ୀଠୁ ଆରମ୍ଭ କରି ତାଙ୍କର ପାଠ ପଢ଼ାଠୁ ବିଭିନ୍ନ ପ୍ରକାର ସମସ୍ୟା ଅଛି। ଜିଲ୍ଲା ପ୍ରଶାସନକୁ ସେ ନେହୁରା ବି ହୋଇଛନ୍ତି କି ତାଙ୍କର ଏହି ପ୍ରକାର ଅସୁବିଧାର ସମ୍ମୁଖୀନକୁ ସୁବିଧା କରାଯାଉ। ଅନୁଗୁଳ ଜିଲ୍ଲା ବରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ମମତା ନ୍ୟୁଜ୍।